ହାଏ ଗାଇଜ୍, ଆଜି ଗୋଟେ ବଡ଼ କ୍ଲାସ୍ ଆକାରରେ ଆପଣଙ୍କ ସହିତ ୟୁଟ୍ୟୁବକୁ ନେଇ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ର ସେଟିଂ ଅଛି ଯେଉଁଟା ଆପଣ କେହି ଜାଣିନାହାନ୍ତି, ଯେଉଁଟା ଆପଣଙ୍କ ନିହାତି ଜାଣିବା ବି ଦରକାର। ବହୁତ ଚାହୁଁଛନ୍ତି ସେଟା ଚଲେଇବା ପାଇଁ ତ କରିପାରୁନାହାନ୍ତି, ତ ସଙ୍ଗେ ସେ କ'ଣ ସେଇ ନୂଆ ଟ୍ରିକ୍ଟା ଯେଉଁଟା ଆପଣଙ୍କର ବହୁତ ହେଲ୍ପ କରିବ। ଭିଡ଼ିଓକୁ ଲାଷ୍ଟ କ'ଣ ଦେଖନ୍ତୁ, ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଏଇଭଳି ଭିଡ଼ିଓ ବାରମ୍ବାର କହିଛି, ବହୁତ ୟୁନିକ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ହେବ। ତ ଲାଷ୍ଟ କ'ଣ ଦେଖନ୍ତୁ, ଜାଣିପାରିବେ ଯେଉଁ ଦୁଇଟା ବୋଧେ ଯେଉଁଟା ସବୁ ଥିଲା ଆପଣ କରିବେ, ୟୁଟ୍ୟୁବ୍ ଖୋଲିବେ, କାରଣ ଦୈନନ୍ଦିନ ଜୀବନରେ ସବୁ ଦରକାର, ଆପଣ ଜାଣିପାରୁନାହାନ୍ତି ଯାହା ପରେ ରହିଯାଉଛନ୍ତି। ୟୁଟ୍ୟୁବ୍ ଖୋଲିଲା ପରେ କୁଆଡ଼େ ଗଲା ମୋର ୟୁଟ୍ୟୁବ୍, ୟୁଟ୍ୟୁବ୍ କୁଆଡ଼େ ଗଲା ମୋର ୟୁଟ୍ୟୁବ୍, ଏତେ ଆପ୍ ରହିଛି ୟୁଟ୍ୟୁବ୍ ଖୋଜିବା ମୁସ୍କିଲ ହେଇଗଲାଣି ଏଠୁ। ହଁ, ୟୁଟ୍ୟୁବ୍ ଖୋଲିଲେ ଯେକୌଣସି ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ହଁ ୟୁଟ୍ୟୁବ୍ରେ ଏଇଟା ଦେଖିଲି ହେଲା, ଲାଗିଲା ଏଇଟା ଆପଣଟା ଫୁଲ୍ ଦେଖିବା ପାଇଁ କିଛି ନାହିଁ, ସିମ୍ପଲ୍ କ'ଣ କରିବାକୁ ଆଡ଼ଭଟା ଚାଲିଛି ସିଧା, ଏଇଟା ଆପଣ ସେୟାର ମାରିଦେଲେ, ସେୟାର ମାର୍କ କି ଆପଣଙ୍କର ଆଗରୁ ଆଗରୁ ଡାଉନଲୋଡ଼ ରଖିଥିବେ ମୋଜିଲା ଫାୟାରଫକ୍ସ, ଯଦି ନାହିଁ ତାହେଲେ ଡାଉନଲୋଡ଼ କରିଦିଅନ୍ତୁ ମୋଜିଲା ଫାୟାରଫକ୍ସ, ମୋଜିଲା ଫାୟାରଫକ୍ସ ଡାଉନଲୋଡ଼ ମାରିଦେଲେ, ମାରିସାରିଲା ପରେ ସିଧା ନେଇ ସାରିଲେ ମୋଜିଲାରେ ଖୋଲିଦେବେ ହେଲା। ହେ ଦେଖନ୍ତୁ ମୋଜିଲାରେ କରୁଛି, ମୋଜିଲାରେ ବର୍ତ୍ତମାନ ମୁଁ ଖୋଲିଦେଲି, ଏବେ ଏଇଟା ମୁଁ ବନ୍ଦ କରିଦେଉଛି, ବନ୍ଦ କରିଦେଲି। ଦେଖନ୍ତୁ ବା ସ୍କ୍ରିନ୍ ଉପରେ ଦେଖନ୍ତୁ ଗୋଟେ ମିନିଟ୍ ଆସିଲା ନାହିଁ, ଆଉ ଥରେ କରୁଛି, ଠିକ୍ ଅଛି ଆଉ ଥରେ କରୁଛି, ଆଉ ଥରେ ୟୁଟ୍ୟୁବ୍କୁ ଗଲି, ପ୍ଲେନ୍ ଯେଉଁ ୟୁଟ୍ୟୁବ୍ ଗଲି, ୟୁଟ୍ୟୁବ୍ ଗଲା ପରେ ଆପଣଙ୍କର ମାଇଲି ନୁହନ୍ତୁ ମୋ ଚ୍ୟାନେଲ୍ ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ମାଇଲି, ଆସିଲା ପରେ ଯେଉଁ ଭିଡ଼ିଓ ଯେଉଁ ଦେଖିବାକୁ ଚାହୁଁଛନ୍ତି ଡିଭିଡ଼ିଓ ଭିଡ଼ିବାକୁ କରନି, ଯାଇକି ଏଠି ସେୟାର ବଟନ୍ ଉପରେ କ୍ଲିକ୍ କରନି, ସେୟାର କ୍ଲିକ୍ କରିକି ମୋଜିଲା ଫାୟାରଫକ୍ସ ଉପରେ ତାକୁ ନେଇକି ଛାଡ଼ିଲେ ଫାୟାରଫକ୍ସ ମୋଜିଲା, ଯଦି ନା ଡାଉନଲୋଡ଼ କରିଦିଅନ୍ତୁ ପ୍ଲେ ଷ୍ଟୋରରେ। ଏବେ ମୋଜିଲା ଫାୟାରଫକ୍ସ ଖୋଲିଲି, ଆଗକୁ ନେଇଯାଉଛି, ଏବେ ଏଟା ବନ୍ଦ କରିଦେଉ, ବନ୍ଦ କରିଦେଇକି ପଳେଇ ଯାଉଛି କେଉଁଠିକି, ନହେଲେ ସ୍କ୍ରିନ୍ ଲକ୍ ଧର କରିଦେନି, ସ୍କ୍ରିନ୍ ଲକ୍ କରିଦେଲି, ଏ ଦେଖନ୍ତୁ ସ୍କ୍ରିନ୍ ଲକ୍ ଉପରେ ଅଲରେଡ଼ି ଆସିଗଲା ଗୋଟେ, ଦେଖନ୍ତୁ ଏଇଠି ମାରିଦେଲେ। ବନ୍ଦ କରିଦେଉଛି ଉପରେ ଦେଖନ୍ତୁ, ଆଉ ଉପରେ ଅଲରେଡ଼ି ଆପଣ ସେ ନୋଟିଫିକେସନ୍ ପଳେଇଯାଉଛି, ଏଇଠି ଚ୍ୟାନେଲ୍ ବି ଆଉ ଖୋଲିପାରିବେ, ଆଉ ସ୍କ୍ରିନ୍ ବନ୍ଦ ଥାଉ ବନ୍ଦ ଅଛି ଦେଖନ୍ତୁ। ଯଦି ଆପଣ ଆଜି ନ ଶୁଣିବେ ମୋ ଏବେ ମୁଁ ଆଉ ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟା କରିଥିଲି ସେଇଟା ହିନ୍ଦୀରେ କରିଥିଲି, ତ କିଛି ଲୋକ ଜାଣିପାରିଲେ ନାହିଁ ସେ ଟ୍ରିକ୍ଟାକୁ, ତଥାପି ଯେଉଁମାନେ ଜାଣିଛନ୍ତି ବେଷ୍ଟ ଅଫ୍ ଲକ୍ ମୋ ବର୍ତ୍ତମାନ ମୁଁ ଗୋଟେ ଓଡ଼ିଆରେ ବି କହୁଛି, ଆପଣ କେମିତି ଗୋଟେ ୟୁଟ୍ୟୁବ୍ର ଭିଡ଼ିଓକୁ ମାନେ ବନ୍ଦ କରିଲା ପରେ ବି ସ୍କ୍ରିନ୍ ଲକ୍ ତାପରେ ଆପଣ ଦେଖିପାରିବେ ମାନେ ଶୁଣିପାରିବେ, ଦେଖିବା କଥା ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି ଶୁଣିପାରିବେ, କାହିଁକିନା ଆପଣ ଧରନ୍ତୁ କୌଣସି ଗୋଟେ ଜିନିଷ ନିହାତି ଆପଣଙ୍କର ଦରକାର ହେଉଛି ୟୁଟ୍ୟୁବ୍ରୁ, ଆପଣ ଚାହୁଁଛନ୍ତି ତାକୁ ମାନେ କନଷ୍ଟାଣ୍ଟଲି ତାକୁ ମାନେ ଦେଖିବା ପାଇଁ ଶୁଣିବା ପାଇଁ, ଧର ବାଇକ୍ରେ ଯାଉଛନ୍ତି କି କେଉଁଠି ଗୋଟେ ଯାଉଛନ୍ତି କାମ କରୁଛନ୍ତି, ତା ସହ ଚାହୁଁଛନ୍ତି ୟୁଟ୍ୟୁବ୍ର ଯେଉଁ ସେକ୍ସନ୍ଟାକୁ ପୁରା ଶୁଣିବା ପାଇଁ, ବଟ୍ କ'ଣ ହେଉଛି ନା ଆମ କ୍ଷେତ୍ରରେ ଆମେ ତାକୁ ବନ୍ଦ ଯେତେ କରୁଛନ୍ତି ଲକ୍ଟାକୁ ସେ ଅଟୋମେଟିକ୍ଟା ବନ୍ଦ ହୋଇଯାଉଛି ହେଲା, ତ ସେଇ ଜାଗାରେ ସେଇଥିପାଇଁ ଭିଡ଼ିଓ ବାଧ୍ୟ କଲି। ଆଉ ବହୁତ ଲୋକଙ୍କ ନା ଜାଣିଛନ୍ତି ମାନେ ଭାବୁଛନ୍ତି ଏଇଟା ମୋର ଦରକାର ଲାଗିବ, କିନ୍ତୁ ସେମାନେ କେବେ ଟ୍ରାଏ କରନ୍ତି ନାହିଁ, ତ ଭାବନ୍ତି ବୋଧେ ଇଏ ହେଇପାରିବ ନାହିଁ ସେ ରହିଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲ ଟ୍ରିକ୍ ଗୋଟେ ବତାଉଛି, ଯେଉଁ ନୂଆ ନୂଆ ଟ୍ରିକ୍ ମୁଁ ଆପଣ ଦେବି ଫଲୋ କରିବେ, ଯେଉଁଟା ଆପଣଙ୍କର ଯେଉଁ ମାଇଣ୍ଡରେ ଅଛି ଯେଉଁଟା ଆପଣ କ୍ଲିୟର୍ଟା କରିଦେବି, ତ ସେଥିପାଇଁ ଆପଣ ସେଥିରେ ସିଧା ଆପଣ ୟୁଟ୍ୟୁବ୍ ଯିବାକୁ ପଡ଼ିବ, ଯେଉଁ ୟୁଟ୍ୟୁବ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ବେଶୀ ମୁଁ ଆପଣ ହେବାକୁ ଚାହୁଁନି, କମ୍ ସମୟ ଭିଡ଼ିଓ ସାରିଦେବି, କାରଣ ଯେଉଁ ଯେଉଁ ଥିରେ ଆପଣଙ୍କ ମାଇଣ୍ଡ ଚାଲୁଛି ସେଟା ଆପଣ ଚାହୁଁଛନ୍ତି ସଲ୍ଭ କରିପାରୁନାହାନ୍ତି, ସେଟା ମୁଁ ସଲ୍ଭ କରିବି। ଯଦି ଏହା ନୂଆ ନୂଆ ଏହା ଇଣ୍ଟରେଷ୍ଟ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରିବି ଏବଂ କମେଣ୍ଟ କରିବି ଏବଂ ସବସ୍କ୍ରାଇବ୍ କରିଦେବେ, ଚାଲ ଠିକ୍ ଅଛି ଷ୍ଟାର୍ଟ କରିବା। ଏବେ ଆପଣ ସିଧା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗଲେ
ଯେକୌଣସି ଗୋଟେ ୟୁଟ୍ୟୁବ୍ରୁ ଆପଣ ଟାଇମ୍ ଦେଖିବା ପାଇଁ ମାନ୍ୟ ବର୍ତ୍ତମାନ ଧରନ୍ତୁ ଏଇ ଗୋଟେ ଅଛି ନାଗ ଫିଲ୍ମର ଗୋଟେ ଚାଲିଛି ଗୋଟେ ଧରନ୍ତୁ ଆପଣ ଦେଖିବାକୁ ଚାହୁଁଛନ୍ତି ନା ଧରନ୍ତୁ ଆପଣ ଗୋଟେ ମୋଟିଭେଟେଡ୍ ମୁଁ ଭିଡ଼ିଓ ଚାହୁଁଛନ୍ତି ଗୋଟେ ମୋଟିଭେସନ୍ ଆପଣ ଯାଉଛନ୍ତି ଚାଲନ୍ତୁ ଠିକ୍ ଅଛି ଗୋଟେ ମୋଟିଭେସନ୍ ମୁଁ ନେବାକୁ ଚାହୁଁଛି ମୋଟିଭେସନ୍ ମୋଟିଭେସନ୍ ମନୋଜ ଦେ ମାଇଲେ ମୋଟିଭେସନ୍ଟା ଧରନ୍ତୁ ମୋଟିଭେସନ୍ ମାଇଲା ପରେ ଆମେ ଚାହୁଁଛନ୍ତି ଆର୍ ଷ୍ଟୋରୀ ଟୋଟାଲ ଫୁଲ୍ ଶୁଣିବା ପାଇଁ ହେଁ ନା କିମ୍ବା ଆମ ଚ୍ୟାନେଲ୍ ମଧ୍ୟ ଏଠି ଅଛି ଆମର ଏଠି ମାରିପାରିବେ ଚାହିଁଲେ ସାହୁ ଏସ୍ ଏ ଏଚ୍ ୟୁ ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ତ ମାରିଲେ ଚାହୁଁଛନ୍ତି ମୋର ଏଇ ଭିଡ଼ିଓଟା ପୁରା ଦେଖିବା ପାଇଁ ହେଲା କ'ଣ କରିବ ନା ଏଇ ଭିଡ଼ିଓକୁ ଆପଣ ଅନ୍ କଲେ ଅନ୍ କଲା ପରେ ଭିଡ଼ିଓରୁ କିଛି ବାଟ ଆଗକୁ ନେଇଯିବେ କିଛି ନେଇଗଲେ ନେଇଗଲା ପରେ କ'ଣ କରିବେ ନା ଏଇଟା ଟିକେ ଟଉ ଟାଣିଦେବେ ଟଉ ଟାଣିଲା ପରେ ଦେଖନ୍ତୁ ଗୋଟେ ଏଠି ଗୋଟେ ସର୍ଟ ଆସିଲା ଗୋଟେ ସର୍ଟ ଲେଖା ହେବ ଦେଖିପାରୁଥିବେ ସର୍ଟ ଲେଖା ସର୍ଟ ଲେଖା ହେବ ଥରେ କ୍ଲିକ୍ କରିବେ ତାପରେ ପୁଣି ବ୍ୟାକ୍ କରିଦେବେ ବ୍ୟାକ୍ କଲା ପରେ କ'ଣ ଦେଖନ୍ତୁ ଆପଣ ଯେଉଁଟା ପ୍ରଥମ ଖୋଲିଥିଲେ ମାନନ୍ତୁ ଉପରଟା ଏ ଉପରଟାକୁ ଆଉ ଥରଟାକୁ ଖୋଲିଦେବେ ତଳଟା ନୁହେଁ ତଳଟା ତ ଏଠି ଏଠି ତ ଗୋଟେ ଖୋଲା ଅଛି ଉପରଟା ଯେଉଁଟା ଖୋଲିବାକୁ ଚାହୁଁଥିଲେ ପ୍ରଥମ ଏଇଟା କ'ଣ ପୁଣି ବ୍ୟାକ୍ କରିକି ଫାଷ୍ଟ ହୋଇକି ନେଇହେଲେ ଧରନ୍ତୁ ଏଇଟା ମୋଟିଭେସନ୍ ଭିଡ଼ିଓ ହୋଇଥିବ ଏଠୁ ଛାଡ଼ିଦେଲେ ଏବେ ବନ୍ଦ କରିଦେଲେ ଏବେ ଏବେ କ'ଣ କଲେ ଦେଖନ୍ତୁ ମୁଁ ସ୍କ୍ରିନ୍ଟା ବନ୍ଦ କରୁଛି ଦେଖିପାରୁଥିବି ସ୍କ୍ରିନ୍ ବନ୍ଦ ହେଲା ପରେ ବି ଚାଲୁଛି ଆଉ ଟିକେ ସ୍କିପ୍ କରି ଆଗକୁ ନେଇଯାଉଛି ବନ୍ଦ କରି ସବସ୍କ୍ରାଇବ୍ କରୋଗେ ହୋଗିଆ ମାମଲା ଗୁଡ୍ ନାଇଟ୍ ବାଏ ବାଏ।